नमस्कार सारा ओडिशा को स्वागत करुछि मु स्वागतिका आसिबा संपूर्ण खबर को आसंता काली बलांगीर गस्तरे आसुछंती प्रधानमंत्री नरेंद्र मोदी 1550 कोटी टंकार प्रकल्प धरि आसुछंती मोदी मंगलवार सकाळ प्राय 9:40 मिनिट रे रायपुर आकाशमार्ग रे आसी बलांगीर रे पहुंचिबे प्रधानमंत्री नरेंद्र मोदी प्रथमे रेलवाई पडिया रे सरकारी प्रकल्पर लोकार्पण एवं भित्तिप्रस्तर स्थापन करिबे एहा परे पथर चेपारे दलीय समावेश रे उद्बोधन देबे मोदी गस्त पर बलांगीर रेलवाई पड़िया एवं पथरचेपा सभास्थल स्थल चूड़ांत पर्यायर प्रस्तुति छाई जाइछंती पुलिस फोर्स निजे उत्तरांचल डीआईजी रही सुरक्षा व्यवस्था जांच करुछंती केन्द्रमंत्री धर्मेन्द्र प्रधान एवं दलर वरिष्ठ नेता पहुंची प्रस्तुति तदारख करुछंती बलांगीर सहर 6 स्थान में ट्राफिक कंट्रोल यूनिट कर मंगलवार सकाळु बलांगीर पाटनाकड रास्ता रे साधारण लोकों यातायात को बंद रखा जाइछि सेपटे पथरचेपा महासमावेश रे पश्चिम ओडिशार 6 लोकसभा निर्वाचन मंडली एवं 9 जिलारु दलीय कार्यकर्ता आसीबे प्रधानमंत्री को ए गस्त को ने उत्साहित हेबे राज्य बीजेपी मोर देन 50 प्लाटून फोर्सेस आउ 300 ऑफिसर्स मुतयन अच्छे आउ ट्राफिक व्यवस्था भी कराई कमी कौन से प्रकार ट्राफिक प्रॉब्लम न हो व्यवस्था रखाई है क्रेन रुतयन कराई चेपर में आसे चेपर में सारे ये मीट अच्छे आउ दृष्टि रखिकर आम जहाँ किसी सुरक्षा व्यवस्था ना क्या करें भारतीय जनता पार्टी कार्यकर्ता भितर उत्साह अच्छी साधारण लोकों भितर उत्साह अच्छी नरेन्द्र मोदी आसंता का समावेश पखापाखि 2-3 लक्ष खंडे लोकों समागम हो 6 लोकसभा निर्वाचन क्षेत्र प्रति बूथ कार्यकर्ता एठी को आसीबे सेबडे प्रधानमंत्री हाथ में लोकार्पित हेबो बलांगीर बिचुपाली रेल लाइन तेबे उद्घाटन पूर्व परीक्षामूलक भाव में एही ट्रैक रे होइछि ट्रायल रन 2 दशंधि प्रकल्प वास्तव रूप ने लोकों भितर नाही नथिबा उत्साह देखा मिली ट्रेन चलवा आज फेर आम देश प्रधानमंत्री आस उद्घाटन करेंगे बहुत खुशी लगुचे बलांगीर बिचुपाली नुआगिर चलवा बहुत खुशी कथा आम काली आम देश प्रधानमंत्री आउचन काली गोटे नुआ ट्रेन टे जा बलांगीर हाँ खुशी बहुत खुशी लगुचे सेपटे प्रधानमंत्री नरेन्द्र मोदी बलांगीर गस्त पूर्व जोर धरी राज्य राजनीति प्रधानमंत्री को 5 प्रश्न पचारिंट पीसीसी सभापति निरंजन पटनायक स्वामीनाथन कमिशन रिपोर्ट कहीं लागू हलानी 2 कोटी चाकरी देवा कथ कड़े गला राज्यपाई कहीं स्वतंत्र पैकेज घोषणा हलानी एवं राज्य में सीबीआई तदंत कहीं शिथिल बोली पचारिंट निरंजन तेज देश और राज्य में अधिक दिन शासन में रही कांग्रेस कौन करी ओलटा प्रश्न बीजेपी आउ बीजेडी कहवा कथा उभय बीजेपी एवं कांग्रेस राज्य पाई किछि भी करि नहाती सिंगल प्रोजेक्ट ओडिशा कर वेस्टर्न ओडिशा कर इस्तार कहते जे वर्षकु 2 कोटी चाकरी से सृष्टि करियो कौन इन्वेस्टमेंट कर जॉब क्रिएशन पर कांग्रेस ए प्रकार प्रश्न पचार नैतिक अधिकार ना देश में सबुठ अधिक समय शासन से रे अनुरूप भाव राज्य में सब अधिक समय शासन से रे से गणई पारे कि 5 प्रश्न से जोड़िए उत्तर दे पारे जे कांग्रेस ओडापी कौन अवदान अच्छी ओडिशार प्रगति रे ओडिशार विकास रे जो दिन भारतीय जनता पार्टी जो दूर 2009 मसीह इंडिपेंडेंटली विजु जनता दल एक भाव ओडिशा निर्वाचन लड़ला से ही समय आम कहूँ जो उभय कांग्रेस भारतीय जनता पार्टी आम ओडापी कौन समय किसी कम कर आसंता कालीठारु भुवनेश्वर बरमुंडा पड़िया रे आरंभ हेबो 5 दिनिया कृषि ओडिशा सम्मेलनी एथिपई चूड़ांत पर्यायर प्रस्तुति सम्मेलनी को उद्घाटन करिबे मुख्यमंत्री नवीन पटनायक प्रतिदिन सम्मेलनी रे आलोचना चक्र सहित कृषि संपर्कित विभिन्न स्टॉल प्रदर्शित हेबो एवं 100 अधिक चासी मानंकु प्रशंसा पत्र दियाजिबो एथरो राज्य एवं देश बाहर प्रतिनिधि सम्मेलनी रे जोगदेबार कार्यक्रम रहिछि कृषि सम्मेलन में विशेषकर चाषी आय को द्विगुणित करने नहीं आलोचना एवं चाषी पर सरकार कालिया योजना मुख्य प्रसंग होती कृषि मंत्री प्रदर्शन दुई भाग कृषि उत्सव दुई भाग में पर्यवेक्षित गोटे हूँ आलोचना चक्र रही प्रदर्शन हम तो प्रदर्शन विभिन्न
ଷ୍ଟଲ୍ ରହିବ। ପ୍ରତ୍ୟେକ ଦିନ 100-120 ଉର୍ଦ୍ଧ ଚାଷୀମାନଙ୍କୁ ସେଠି ପ୍ରଶଂସାପତ୍ର ଦିଆଯିବ। ସାଧାରଣ ନିର୍ବାଚନ ପାଇଁ ଅଣ୍ଟା ଭିଡୁଥିବା ବେଳେ ପୁଣି ରାଜ୍ୟ କଂଗ୍ରେସରେ କେ ଦଳର ଛାମୁଆ ନେତା ତଥା ଝାରସୁଗୁଡ଼ା ବିଧାୟକ ନବ ଦାସ ହାତ ଛାଡ଼ି ଶଙ୍ଖ ଧରିବା ଏକ ପ୍ରକାର ସ୍ୱଷ୍ଟ ହୋଇଛି। ବିଜେଡ଼ିରେ ସାମିଲ ହେବେ ଝାରସୁଗୁଡ଼ାର କଂଗ୍ରେସ ବିଧାୟକ ନବ ଦାସ। 24ରେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ବେଳେ ନବ ବିଜୁ ଜନତା ଦଳରେ ମିଶିବେ ବୋଲି କୁହାଯାଉଛି। ଅନେକ ସମର୍ଥକଙ୍କ ସହିତ ନବ ବିଜେଡ଼ିରେ ସାମିଲ ହେବେ। ଓଡ଼ିଶାର ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ଦଳରେ ସାମିଲ ହେବାକୁ ସମର୍ଥକ ତାଙ୍କୁ କହିଥିବା ନବ ଦାସ କହିଛନ୍ତି। ଏବେ ସେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଅଛନ୍ତି। ଆସନ୍ତା 25 ତାରିଖରେ କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କ ସଭାରେ ମଧ୍ୟ ସେ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସମସ୍ତେ ମୋତେ ଅନୁରୋଧ କରିଥିଲେ ଯେ ଆପଣ 2019ରେ ବିଜୁ ଜନତା ଦଳରୁ ଛିଡ଼ା ହୁଅନ୍ତୁ, କାହିଁ ରାଜ୍ୟ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆପଣ ଇଲେକ୍ସନ୍ ଲଢ଼ନ୍ତୁ। ତେଣୁ ଆସନ୍ତା 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଗସ୍ତକୁ ଆସିବେ, ସେ ସମୟରେ ମୋ ନିଷ୍ପତ୍ତି ଲୋକଙ୍କ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ଝାରସୁଗୁଡ଼ାର 2-2 ଥର ବିଧାୟକ ନବ ଦାସ ଜିଲ୍ଲାର ତାଙ୍କର ବେଶ୍ ପ୍ରଭାବ ରହିଛି। ଜିଲ୍ଲା ପରିଷଦ ନିର୍ବାଚନରେ ବି ଝାରସୁଗୁଡ଼ା ଜିଲ୍ଲାରେ ଭଲ ପ୍ରଦର୍ଶନ କରିଥିଲା କଂଗ୍ରେସ। ମୋଟ 9ଟି ଜିଲ୍ଲା ପରିଷଦ ଜୋନ୍ରୁ 8ଟି ଜୋନ୍ରେ କଂଗ୍ରେସ ବିଜୟ ହାସଲ କରିଥିଲା। ନବ ଯଦି ଦଳ ଛାଡ଼ନ୍ତି ତେବେ ଝାରସୁଗୁଡ଼ାରେ କଂଗ୍ରେସ ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଭଳି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଯାହାର ବ୍ୟବସାୟିକ କାର୍ଯ୍ୟକଳାପ ଥିବ ସେ ଏଭଳି କରିବ ବୋଲି କହିଛନ୍ତି ନିରଞ୍ଜନ। ସେପଟେ ଏ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ନବ ଦାସ ଛାଡ଼ିବେ ଏ ଖବର ଯାହା ମିଳିଛି ସେଥିପାଇଁ ମୁଁ ଦୁଃଖିତ। ୱି ଆର୍ ନଟ୍ ବଦର୍ କେହି ଛାଡ଼ିପାରେ, ଯାହାର ଆଇଡିଓଲୋଜି ନେଇ ସେ ଯିବ, ଯିଏ କମର୍ସିଆଲ ଯାହାର କମର୍ସିଆଲ ଆକ୍ଟିଭିଟି ଥିବ ସେ ଯିବ, ଯାହାର ଅନ୍ୟ କିଛି ଦୁର୍ବଳତା ଥିବ ସେ ଯିବ। ଯେଉଁ ମନ୍ତବ୍ୟ ସେ ଦେଉଛନ୍ତି ସେ କ'ଣ ଗତକାଲି ଜାଣିନଥିଲେ କ'ଣ ଆଜି ଏଭଳିଆ ମନ୍ତବ୍ୟ ଦେବା ପଛରେ ରହସ୍ୟଟା କ'ଣ? ଅପରପକ୍ଷରେ ଶ୍ରୀଯୁକ୍ତ ଦାସ ଯଦି ଆମ ଦଳ ସଭାପତିଙ୍କୁ ସାଙ୍ଗେ କଥା ହେଇଥିବେ, କିନ୍ତୁ ବିଧିବଦ୍ଧ ଭାବରେ ଦଳ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି କଥା କରାଯାଇନି। ଆଗାମୀ ଦିନମାନଙ୍କରେ କ'ଣ ହେବ ସେଟା ହେଇସାରିଲା ପରେ ଆମେ ସେହି ହିସାବରେ ଅଫିସିଆଲି ଷ୍ଟେଟମେଣ୍ଟଟା ରଖିବୁ। ସେପଟେ ସାଲେପୁର କଂଗ୍ରେସ ବିଧାୟକ ପ୍ରକାଶ ବେହେରା ଏବଂ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ବିଜେଡ଼ିରେ ମିଶିବା ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ଏହି ଚର୍ଚ୍ଚାରେ ଘିଅ ଢାଳିଛନ୍ତି ଖୋଦ ବିଧାୟକ ପ୍ରକାଶ ବେହେରା। ସେ ବିଜେଡ଼ିକୁ ପ୍ରଶଂସା କରିଛନ୍ତି। 20 ବର୍ଷ ହେଲା ବିଜେଡ଼ି ଭଲ କାମ କରିଆସୁଛି, ଏବେ ମଧ୍ୟ ଭଲ କାମ କରୁଛି। ସେହିପରି ପ୍ରତିକ୍ରିୟାରେ ପ୍ରକାଶ କହିଛନ୍ତି କି ହାଇକମାଣ୍ଡ ଯେଉଁଠି ଚାହିଁବେ ସେ ସେଇଠି ଲଢ଼ିବେ। ଦଳର ହାଇକମାଣ୍ଡ କ'ଣ ଚାହୁଁଛନ୍ତି ସେଇଟା ହେଉଛି କଥା। ତେଣୁ ଯଦି ସେମାନେ ଚାହିଁବେ ମୁଁ ଲଢ଼ିବି, ଏ କଥା ତ ସମସ୍ତେ ସ୍ୱୀକାର କରୁଛନ୍ତି। ମୁଁ ମଧ୍ୟ କହିଛି ଶାସକ ଦଳ ବହୁତ ଭଲ ସ୍ଥିତିରେ ଅଛି। ଦେଖନ୍ତୁ 20 ବର୍ଷ ଧରି ବିଜେଡ଼ି ଦଳ ଭଲ ସ୍ଥିତିରେ ଅଛି, ଆଜି ମଧ୍ୟ ଭଲ ସ୍ଥିତିରେ ଅଛି ଏବଂ ଆମେ ଆମ ଜାଗାରେ ଅଛୁ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ସ୍ଥାପନ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠିର ଉତ୍ତର ଦେଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହିତ ଆଲୋଚନା କରିବାକୁ ପରାମର୍ଶ ଦେଇଛନ୍ତି ରବିଶଙ୍କର। ସେପ୍ଟେମ୍ବରରେ ମଧ୍ୟ ସମାନ ପରାମର୍ଶ ଦେଇଥିବା ଜଣାଇଛନ୍ତି ରବିଶଙ୍କର। ବେଞ୍ଚ ସ୍ଥାପନ ପାଇଁ ହାଇକୋର୍ଟଙ୍କ ସୁପାରିଶ ଦରକାର, ହାଇକୋର୍ଟ ଏବଂ ରାଜ୍ୟ ସରକାର ଜଣାଇବା ପରେ କେନ୍ଦ୍ର ପଦକ୍ଷେପ ନେବେ ବୋଲି ରବିଶଙ୍କର କହିଛନ୍ତି। ସେପଟେ ଏହାକୁ ନେଇ ବିଜେପି ବିଜେଡି ମଧ୍ୟରେ ଜୋର ଧରିଛି ବାଗ୍ଯୁଦ୍ଧ। ଏ କାମ ରାଜ୍ୟ ସରକାରଙ୍କର କାମ, ଆକୁ ସ୍ପଷ୍ଟ କରିଛନ୍ତି କାଲି ଗତ କାଲି ଯେଉଁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏବେ ପଶ୍ଚିମ ଓଡ଼ିଶାର ଲୋକେ ଜାଣିଗଲେଣି ଯେ ବାସ୍ତବିକ ନବୀନ ପଟ୍ଟନାୟକଙ୍କର ଆନ୍ତରିକତା ନାହିଁ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ। ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଥିଲେ ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସେଇ ଢଙ୍ଗରେ ଏଥର ମଧ୍ୟ ତୃତୀୟ ଚିଠି ମଧ୍ୟ ଲେଖିଲେ। ତେଣୁ ବାକି ଯଦି ମାନ୍ୟବର କେନ୍ଦ୍ର ଆଇନ ମନ୍ତ୍ରୀ ଯଦି କିଛି ପରାମର୍ଶ ରଖିଛନ୍ତି ବା କିଛି ଚିଠି ଦେଇଛନ୍ତି ଏ ସମ୍ପର୍କରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ତର୍ଜମା କରିକି କ'ଣ ଆବଶ୍ୟକୀୟ କଥା ସେ ନିଷ୍ପତ୍ତି ନେବା କଥା। ଆପଣ ଦେଖୁଛନ୍ତି ସାରା ଓଡ଼ିଶା ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର।
ବ୍ରେକ୍ରେ ସ୍ୱାଗତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାରେ ଜାରି ରହିଛି ତନାଘନା। ଏ ପ୍ରସଙ୍ଗରେ ଜାତୀୟ ମାନବାଧିକାର କମିଶନ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାରେ ନିଜ ଆଡ଼ୁ ବିଚାରକୁ ନେଇ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆର୍ସି। ସେହିପରି ଅଭିଯୁକ୍ତ ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ ନିଲମ୍ବିତ ହୋଇଛନ୍ତି ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ। ସେପଟେ ବ୍ରହ୍ମପୁର ବଡ଼ ମେଡିକାଲରେ ଆଖି ବୁଜିଛି ନବଜାତ ଶିଶୁ, କିନ୍ତୁ ନାବାଳିକାର ଅବସ୍ଥା ସ୍ଥିର ରହିଛି। ଡାକ୍ତରଙ୍କ ସୂଚନା ଅନୁସାରେ ପୀଡ଼ିତା ନାବାଳିକାଙ୍କ ଅବସ୍ଥା ବିପଦମୁକ୍ତ ରହିଛି। ଡିଆଇଜି କହିଛନ୍ତି ଏ ଘଟଣାରେ ଏସ୍ପି ତଦନ୍ତ କରୁଛନ୍ତି। ସେପଟେ ପରିବାର ଲୋକମାନେ ଏମ୍କେସିଜିରେ ପହଞ୍ଚି ପୀଡ଼ିତାଙ୍କୁ ଦେଖିଛନ୍ତି। ଝିଅ ଗର୍ଭବତୀ ଥିବା କଥା ସେମାନେ ଆଦୌ ଜାଣିନଥିଲେ ବୋଲି ପରିବାର ଲୋକମାନେ କହିଛନ୍ତି। ପରେ କେସ୍ ଇନ୍ଭେଷ୍ଟିଗେସନ୍ ଆରମ୍ଭ ହୋଇଛି ଅର୍ ତା ଭିତରେ ଯେଉଁ ଏକ୍ୟୁଜ୍ର ଇନ୍ଭଲ୍ଭମେଣ୍ଟ ତାର ଯେଉଁ ଆକ୍ଟିଭ ଅଛି ମେଡ଼ିକାଲ ଏଭିଡେନ୍ସେସ୍ ଗୁଡ଼ା ସେଟା ସବୁ କଲେକ୍ସନ୍ ହୋଇଛି। ତା ଛଡ଼ା ଯେତେ ଆଙ୍ଗଲ୍ ତା ଉପରେ ଇନ୍ଭେଷ୍ଟିଗେସନ୍ରେ ଲୋକମାନେ ଯେଉଁ ଆଲିଗେସନ୍ କରୁଛନ୍ତି କିମ୍ବା ମେମୋରାଣ୍ଡମ୍ ଦେଉଛନ୍ତି ତା ଆଖ୍ୟା କରିକି ବି ପୋଲିସ ଇନ୍ଭେଷ୍ଟିଗେସନ୍ କରୁଛି। ତା ମା' ସହିତ ଆମେ କଥା ହେବୁ, ସେତେବେଳକୁ ଆସିକି ଦଶ କହିଲେ ଯେ ତୁମ ଝିଅଟା ଏମିତି ହେଲା, ସେ ହାଇସ୍କୁଲରେ ପିଲା ଜନ୍ମ କରିଛି। ମୁଁ ଦେଖିଗଲି ଆଜ୍ଞା ହାଇସ୍କୁଲରେ ପିଲା ନଥିଲା, ଝିଅ ଜନ୍ମ ହେଲା ପର୍ଯ୍ୟନ୍ତ ଆଜ୍ଞା ଆମକୁ ଦେଖା ଦେଇନା। ସେପଟେ ଏହି ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟ ମହିଳା କଂଗ୍ରେସ ଦଳର ଏକ ଟିମ୍ ମେଡ଼ିକାଲରେ ପୀଡ଼ିତାଙ୍କୁ ଭେଟିବା ସହିତ ଡିଆଇଜିଙ୍କୁ ସାକ୍ଷାତ କରି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେହିପରି ବିଜେପି ଏସ୍ଟି ମୋର୍ଚ୍ଚା ସଭାପତି କହିଛନ୍ତି ସମଗ୍ର ଘଟଣାରେ ଯେଉଁମାନେ ଦାୟୀ ସମସ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବିଭାଗୀୟ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି ଏହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, କୌଣସି କ୍ଷେତ୍ରରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ଏଭଳି ଅଘଟଣ ଯେମିତି ଅନ୍ୟ କୌଣସି ସେବାଶ୍ରମରେ ନ ଘଟେ ସେଥିପାଇଁ 1000 ଛାତ୍ରୀ ନିବାସରେ ଲଗାଯିବ ସିସିଟିଭି। ପିଲାକୁ ଭଲ କୌଣସି ଜାଗାରେ ତାର ଦେହ ବର୍ତ୍ତମାନ ଉପଯୁକ୍ତ ଚିକିତ୍ସା ତାକୁ ଦିଆଯାଉ, ତାପରେ ତାକୁ ଭଲ ଜାଗାରେ ପୁଣି ଥଇଥାନ କରାହେଉ, ଯେଉଁଠି ପାଠ ସେ ପଢ଼ିବ କି କ'ଣ କରିବ, ତାପରେ ତାର ପୁରା ଜୀବନସାରା ପାଇଁ ତାର ତ ଚଳିବାକୁ ଦରକାର ନା। ସେ ପିଲାକୁ ଆଉ କିଏ ଏନେ ଆମର ଯେଉଁ ସଂସାର ଆମର ଯେଉଁ ସମାଜ ସେଠି ତାକୁ କିଏ ଇଏ କରିବ, ତେଣୁ ତାକୁ ଅନ୍ତତଃ 10 ଲକ୍ଷରୁ 15 ଲକ୍ଷ ଟଙ୍କା ତାକୁ କ୍ଷତିପୂରଣ ଦିଆଯାଉ, ନହେନାହିଁ ମହିଳା କଂଗ୍ରେସ ପୁଣି ରାଜରାସ୍ତାକୁ ଓହ୍ଲାଇବ। ଦୀପା ପ୍ରସାଦ, ସୋନି ରାଉତ, ଆର୍ ରଘୁ ପ୍ରସାଦ ଏବଂ କଲେକ୍ଟର ଏବଂ ମନ୍ତ୍ରୀ ଏହି ବିଷୟରେ ଯେଉଁ ଅବହେଳା ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀମାନଙ୍କୁ ଛାତ୍ରୀମାନଙ୍କୁ ଯେଉଁ ପ୍ରକାର କାଠ ଖଣ୍ଡେ ଭଳିଆ କରିଛନ୍ତି, ସେହିମାନଙ୍କ ଉପରେ ତୁରନ୍ତ ତଦନ୍ତ କରି ସେମାନଙ୍କୁ ବହିଷ୍କାର କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଦାବି ଆମେ କରୁଛୁ। ବହୁତ ଏଭଳି ଘଟଣା ଆସୁଥିଲା, ବର୍ତ୍ତମାନ ସମସ୍ତେ ସଚେତନ ହେଲେଣି, ଛାତ୍ରଛାତ୍ରୀ ସଚେତନ ହେଲେଣି, ଅଭିଭାବକ ଶିକ୍ଷକ ସମସ୍ତେ ସଚେତନ ହେଲେଣି। ସରକାର ମଧ୍ୟ ଏହାକୁ ଗୁରୁତ୍ୱ ସହ ନେଇକି ବିଭିନ୍ନ ହଷ୍ଟେଲ ଗୁଡ଼ାକରେ 1000 ହଷ୍ଟେଲରେ ବର୍ତ୍ତମାନ CCTV କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ସିନେମା ହଲ୍ ପଡ଼ିଆରେ ବିଜେପିର ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଦଳର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଧାୟକଙ୍କ ଅପାରଗତାକୁ ଟାର୍ଗେଟ୍ କରିଥିଲେ ବିଜେପି ନେତୃବୃନ୍ଦ। ସେହିପରି କନ୍ଧମାଳ ଦାରିଙ୍ଗବାଡ଼ି ସେବାଶ୍ରମ ଘଟଣାକୁ ଦୃଢ଼ତାର ସହିତ ନିନ୍ଦା କରାଯାଇଛି। କିମ୍ବା ଅନ୍ୟ କୌଣସି ଯୋଜନା ହେଉ, ଗୋଟିଏ ସମ୍ବେଦନହୀନ ସରକାର ଯେତେବେଳେ କୁମ୍ଭୀର କାନ୍ଦଣା କାନ୍ଦେ, ଯେତେବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଏ, ତାକୁ ଚେଇଁ ଉଠାଇବାର ଦାୟିତ୍ୱ ଗଣତନ୍ତ୍ର ପ୍ରେମୀମାନଙ୍କୁ ଅଛି, ସେ କାମରେ ସମସ୍ତଙ୍କର ସହଯୋଗ ଆବଶ୍ୟକତା ଅଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ପଞ୍ଚାୟତ ଖେଦରପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି 6 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଏବଂ ଦରକାରୀ କାଗଜପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଗାଁର ମୋହନ ନାୟକ ଏବଂ ଲକ୍ଷ୍ମୀଧର ନାୟକଙ୍କ ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ତେବେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଚାନ୍ଦବାଲି ବିଧାୟକ ଏବଂ ସ୍ଥାନୀୟ ଲୋକମାନେ କ୍ଷତିଗ୍ରସ୍ତ ଦୁଇ ପରିବାରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଖେଳୁଖେଳୁ ଘଟିଗଲା ଅଘଟଣ, 10 ବର୍ଷର ଶିଶୁ ଛାତିରେ ପଶିଗଲା ଲୁହା ରଡ୍, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗତକାଲି ଅପରାହ୍ନରେ ପୁଣି କେନ୍ଦୁଝର ଜିଲ୍ଲା ଡିମ୍ବଗାଁ ଅଞ୍ଚଳରେ। ଛାତ୍ର ଜଣଙ୍କର ବାମପଟ ଛାତିରେ ରଡ୍ଟି ପଶିଥିବା ଅବସ୍ଥାରେ ତାଙ୍କୁ ପ୍ରଥମେ କେନ୍ଦୁଝର ମେଡ଼ିକାଲ ଏବଂ ପରେ କଟକର ଏସ୍ସିବିରେ ଆଣି ଭର୍ତ୍ତି କରାଯାଇଛି। ଆଜି ଆହତ ଛାତ୍ର ଜଣଙ୍କର ସର୍ଜରୀ ବିଭାଗରେ ଅସ୍ତ୍ରୋପଚାର କରାଯାଇ ରଡ୍ଟିକୁ ବାହାର କରାଯାଇଥିବା ସୂଚନା ଦେଇଛନ୍ତି ପରିବାର ଲୋକେ। ପାଞ୍ଚଶହ ଦଣ୍ଡାଟରେ ସେଥିରେ ଝୁଲୁଥିଲା, ସେ ସ୍ଲିପ୍ କରିକି ପଡ଼ିକି
ସେଠି ପଶିଗଲା ରୋଡ଼ଟା ସେଟା କ'ଣ ରୋଡ଼ଟା ଏମିତି ରହିକି ଥିଲା ପୁରା ରହିକି ଥିଲା ଆଜ୍ଞା ତାପରେ କେଉଁଠିକି ଆଣିଲ କାଲି 4ଟା ବେଳକୁ ଆଣିକି ଆସିଲୁ କେଉଁଝର ମେଡ଼ିକାଲ ସେଠୁ ରେଫର କରିଦେଲେ କଟକ କଟକରେ କାଲି 10:30-11 ଭିତରେ ପହଞ୍ଚିଲୁ ସାର୍ମାନେ ଦେଖିଲେ କହିଲେ ନର୍ମାଲ ଅଛି କିଛି ଅସୁବିଧା ନାହିଁ ହେଇଯିବ ଏବେ ବର୍ତ୍ତମାନ ଅପରେସନ କରିକି ରୋଡ଼ ବାହାର କରିଥିଲେ ଗାଁ ଦାଣ୍ଡରେ ବୋହୂକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଶାଶୁଘର ଲୋକେ ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ହାତିଆ ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ଶାଶୁଘର ଲୋକମାନେ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ପିଟିଥିବା ନେଇ ଅଭିଯୋଗ କରାଯାଇଛି ମହିଳାଙ୍କୁ ସ୍ଥାନୀୟ ସରପଞ୍ଚ ଏବଂ ସେହି ଗାଁର କିଛି ମହିଳା ଉଦ୍ଧାର କରି ବାରଣ୍ଡାରେ ଆଶ୍ରୟ ଦେବା ସହିତ ପୋଲିସକୁ ଖବର ଦେଇଛନ୍ତି ଘର ଲୋକ ଘର ଭିତରେ ବାଡ଼େଇଲେ ବାହାରେ ଆସି ରାସ୍ତା ମଝିରେ ଶ୍ୱଶୁର ଭାଇଙ୍କ ପକେଇ ବାଡ଼େଇଲେ ସକାଳୁ ଉଠି ଭାଷା କହୁଥିଲେ କହିଲି ଭାଷା କ'ଣ ପାଇଁ କହିଲ କହିଲି ତୋର କଣ ହେଲା ଏତେ ବାଡ଼େଇ ତୁମର କଣ କରିବ ଶ୍ୱଶୁର ତ ଘରୁ ବାଡ଼େଇ ବାଡ଼େଇକି ନେଇ ଆସିଲେ ବାଉଁଶ ଧୀରେ ଗୋଟେ ମୋଟା ବାଉଁଶ ତାପରେ ଆମେ ବାହାରିକିରି ପାଟି ଶୁଣିଲେ ବାହାରିଲା ବେଳକୁ ଶ୍ୱଶୁର ତା ତଣ୍ଟି ଉପରେ ବାଉଁଶ ପକେଇ ଦେଇକି ଚଢ଼ିକି ରହିଛି ଛାତି ଉପରେ ହେଠୁ ଲୋକ ବାଜ ମଲ୍ଲିକ ହେଠୁ ଆମେ ବାହାରିକିରି ଆସିଲା ମୋ ଖୁତାସୁର ବାହାରିକିରି ଆସି ସେ ବାଉଁଶଟାକୁ ଛଡ଼େଇଲା ପବିତ୍ର ମକର ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ପାଳିତ ହୋଇଛି ମହାପ୍ରଭୁଙ୍କ ମକର ନୀତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା ହୋଇଥିବାରୁ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି ଶ୍ରୀମନ୍ଦିରରେ ପାଳିତ ହେଉଛି ମକର ବେଢ଼ା ଏହି ଅବସରରେ ମାଳଚୂଳ ଅଳଙ୍କାର ପିନ୍ଧି ମକର ଚୌରାଶୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ ଆଜି ମହାପ୍ରଭୁଙ୍କୁ ମକର ବେଶରେ ବିଭୂଷିତ କରାଯାଇଥାଏ ତ୍ରିମୁଣ୍ଡିରେ ଚୂଳ ମଧ୍ୟ ଲାଗି କରାଯାଇଥାଏ ଏବଂ ଗେଣ୍ଡୁ ମାଳରେ ଆଜି ମହାପ୍ରଭୁଙ୍କୁ ଏଭଳି ଭାବରେ ସୁସଜ୍ଜିତ କରାଯାଇଥାଏ ଯାହାକୁ ଦେଖିଲେ ଆଖି ଲାଖି ରହିଯାଇଥାଏ ଏବଂ ମହାପ୍ରଭୁ ଆଜି କେତେକ ସୁବର୍ଣ୍ଣର ଅଳଙ୍କାର ମଧ୍ୟ ପରିଧାନ କରିଥାନ୍ତି ଆଶୁଆରମାନେ ଆଜି ପ୍ରସ୍ତୁତ କରିଥାନ୍ତି ମକର ଚାଉଳ ଏହି ମକର ଚାଉଳରେ ଘିଅ ନଡ଼ିଆ ମିଠା ମସଲା ଦୁଧସର ଇତ୍ୟାଦି ପଡ଼ି ଅତି ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଥାଏ ସର୍ବଶେଷ ହେଉଛି ସାରା ଓଡ଼ିଶାକୁ ଏଇଠି ରଖିବା ନମସ୍କାର।